ଏବେ ତମର କ୍ଲାସ୍ ହେଉଥିଲା ବୋଧେ ସୂର୍ଯ୍ୟ ମନ୍ଦିର? କ୍ଲାସ୍ ରାତିରେ ଆମେ ତ 10ଟା ବେଳେ ଆସୁଛୁ। ଡ୍ୟାନ୍ସ 3 ଖଣ୍ଡ 4 ଖଣ୍ଡ ଡ୍ୟାନ୍ସ ମେଲୋଡ଼ି, ତାପରେ ନାଟକ କାମ ରହିଛି। ନାଟକ କାମରେ ଲଭ୍ ସଙ୍ଗ ରହୁଛି। ଲଭ୍ ସଙ୍ଗ କାମ ସାରି ଗଲାବେଳକୁ 4ଟା 5ଟା ହେଇଯାଉଛି। ଭୋର ମାନେ ସକାଳ ପାଖାପାଖି ଭୋର 5ଟା ବେଳେ ଆମେ ଯାଇ ଖାଇକି 2 ଘଣ୍ଟା ରେଷ୍ଟ ନେଇ ପୁଣି 9ଟାରେ ନହେଲେ 10ଟାରେ କ୍ଲାସ୍ ହେଉଛି 12ଟା ଯାଏ। ନୂଆ ଗୀତ ହେଉଛି ବର୍ତ୍ତମାନ 4 ମାସ ପାଖି। ବର୍ତ୍ତମାନ ଏବେ ନୂଆ ଫିଲ୍ଡ ଗ୍ରୁପ୍ ବାହାରିଲା। ଆଉ 4 ମାସ ବର୍ତ୍ତମାନ ଆମକୁ ଟିକେ କଷ୍ଟ କରିବାକୁ ପଡ଼ୁଛି, କାହିଁକିନା ଡ୍ୟାନ୍ସ ସବୁ ଆମର ଯାହା ଗୀତ ହେଇଛି ଆଉ କିଛି ନୂଆ ଗୀତ ପୁଣି କମ୍ପୋଜିଂ ହେଉଛି। ଆଉ ଆମର ଚନ୍ଦନ ସାର୍ ଅଛନ୍ତି। ଆପଣ ଯେଉଁ ନାଟକ ବା ଯେଉଁ ଏକ୍ସଟ୍ରା କ୍ଲାସ୍ଟା କରୁଛନ୍ତି ତା ପାଇଁ କିଛି ମାନେ ଟିଫିନ୍ ବ୍ୟବସ୍ଥା? ହଁ ନିହାତି ଆମର ଟିଫିନ୍ 10ଟା ବେଳେ କ୍ଲାସ୍କୁ ଆସିଲା ଟିଫିନ୍ କ'ଣ ଖାଇବ, 2 ଘଣ୍ଟା କ୍ଲାସ୍ କରି ଯାଉଛୁ। ଆଉ 8ଟା ବେଳେ ଆସି କ୍ଲାସ୍ କଲା ଆମକୁ ଟିଫିନ୍ ଦିଅନ୍ତି, ଖାଇବା ଟିଫିନ୍ ଆଣି ଦିଅନ୍ତି। ଆଉ ବଙ୍କିମ ସାର୍ ବି ମଧ୍ୟ ପଇସା ଖର୍ଚ୍ଚ ବି ଦେଇ ଦିଅନ୍ତି। ଆଉ ଭଲ ଆମକୁ 4 ମାସ ଟିକେ କଷ୍ଟ କରିବାକୁ ପଡ଼ୁଛି। ଆଉ ଆପଣଙ୍କର ଡ୍ୟାନ୍ସ କେମିତି କ'ଣ ସୂର୍ଯ୍ୟ ମନ୍ଦିରର ପୁରା ଡ୍ୟାନ୍ସ ଭଲ ଚର୍ଚ୍ଚା ଅଛି? ଏ ଡ୍ରିମ୍ କିଙ୍ଗ ସୂର୍ଯ୍ୟ ମନ୍ଦିର ଡ୍ୟାନ୍ସ ପୁରା ସବୁଠି ଆଗରେ ଚର୍ଚ୍ଚା। ଡ୍ୟାନ୍ସ ଆମର ଭଲ ଅଛି, ଲୋକ ବି ଭଲ କହୁଛନ୍ତି ଡ୍ୟାନ୍ସ ଭଲ ଅଛି। ଆଉ ଚନ୍ଦନ ସାର୍ ଆଗକୁ ବି ଭଲ କରିବେ। ଖଣ୍ଡଗିରି ଅଛି, ଖଣ୍ଡଗିରି ପାଇଁ ଆଗକୁ ନିହାତି ଭଲ କରିବେ। ଆଗ ବର୍ଷ ପାଇଁ ଚନ୍ଦନ ସାର୍ ରଙ୍ଗମହଲ ଥିଲେ। ଏଇ ଏବେ ଯେଉଁ ଖଣ୍ଡଗିରି ପାଇଁ ପ୍ରିପେୟାର ହେବେ, ଆପଣ କେତେ ଦୂର ବିଶ୍ୱାସ ଖଣ୍ଡଗିରି ଆପଣ ନାଁ ରଖିବେ ସୂର୍ଯ୍ୟ ମନ୍ଦିର? ନିଶ୍ଚିତ ମନ ଭିତରେ ଦୃଢ଼ ବିଶ୍ୱାସ ଅଛି ଯେ ଆମେ କିଛି ଭଲ କରିବୁ। ଆମ ସାର୍ ବି କମ୍ପୋଜିଂ କରୁଛନ୍ତି ଭଲ। ଆମ ଡ୍ୟାନ୍ସ ଖରାପ ନାହିଁ, ଅଡ଼ିଏନ୍ସ ସମସ୍ତେ ରିସିଭ୍ କରୁଛନ୍ତି। ଆମେ କେତେ ଜଣ ଡ୍ୟାନ୍ସ ପିଲା ଅଛ? ଡ୍ୟାନ୍ସ ପିଲା ଆମର ବର୍ତ୍ତମାନ 15 ଜଣ ପୁଅ ଅଛୁ। ସମସ୍ତେ କୋପରେଟ୍? ହଁ 15 ଜଣ ଝିଅ ଅଛୁ। 15 30 ପିଲା ଆମେ ଅଛୁ। ଆଉ ଭଲ ଆପଣ ପିଲା ବି କୋରିଓଗ୍ରାଫର ଚନ୍ଦନ ସାର୍ ଅଛନ୍ତି, ସିଏ KGFରେ ହାଇଲାଇଟ୍ ଅଛନ୍ତି। ହଁ KGF ଡ୍ୟାନ୍ସ ତାଙ୍କର ଖଣ୍ଡଗିରିରେ ଆର ବର୍ଷ ରଙ୍ଗମହଲ ଯେଉଁ ଥିଲେ, ଖଣ୍ଡଗିରିରେ ରଙ୍ଗମହଲ KGF ଡ୍ୟାନ୍ସ ସେ KGF ନାଁରେ ଜମା ଶୁଣା ଭଲ ନାଁ କରିଥିଲା। ହଁ ସାର୍ ନିଜେ ହିରୋ କରନ୍ତି KGFରେ। ଆଉ ସେ ଡ୍ୟାନ୍ସ ବି ଭଲ ଏବେ ବି ସୁଦ୍ଧା ଚାଲୁଛି, ଦର୍ଶକମାନେ ରିସିଭ୍ କରୁଛନ୍ତି। ଆଉ ଏବେ ସୂର୍ଯ୍ୟ ମନ୍ଦିର କ'ଣ ନୂଆ ଝଲକ କିଛି ତମ ଚନ୍ଦନ ସାର୍ କ'ଣ କିଛି ଦେଖେଇଛନ୍ତି ନା ନାହିଁ? ନିହାତି ଆମର ନୂଆ ଗୋଟେ ହେଇଛି, ହନୁମାନଙ୍କ ଡ୍ୟାନ୍ସ ଗୋଟେ ହେଇଛି। ନନ୍ଷ୍ଟପ୍ ସମ୍ବଲପୁରୀ ହେଇଛି, ଓଡ଼ିଆ ନନ୍ଷ୍ଟପ୍ ହେଇଛି। ଭଲ କମ୍ପୋଜିଂ ହେଇଛି। ଆଉ KGF ଚାଲିଛି। ହଁ KGF ଡ୍ୟାନ୍ସ ବି ହେଇଛି। ଲୋକ ଭଲ ରିସିଭ୍ କରୁଛନ୍ତି। ଆଉ ଡ୍ୟାନ୍ସ ଖରାପ ନାହିଁ, ଆମର ଡ୍ୟାନ୍ସ ଭଲ, ଅଡ଼ିଏନ୍ସ ରିସିଭ୍ କରୁଛନ୍ତି। 3 କିଲୋମିଟର ଏଠି ନବା ପାଇଁ ବହୁତ କଷ୍ଟ ଆଜ୍ଞା, ରାତି ସାରା ଖଟି ପୁଣି ଦିନରେ ଖଟିଲି, ଏଇ ଦେଖୁନ ଅବସ୍ଥା ଏଇଆ। ଆଉ ଯାହା ହଉ ପିଲା ଆମର କମ୍ ସମୟ ଭିତରେ ଗୀତଟା ଉଠେଇ ଦେଲେ। ମିନିମମ୍ ଘଣ୍ଟା ଭିତରେ ଗୋଟେ ଗୀତ ଉଠେଇ ଦେଲେ। ଆମର ଛୁଆ ଅଛନ୍ତି କମ୍ ଟ୍ୟାଲେଣ୍ଟ। କ'ଣ ରାତିରେ ମାନେ 10ଟା ବେଳୁ ଆସୁଛ, ଯାଉଛ କେତେଟା? 4:30 4ଟା ଲସି 4ଟା 4:30। ପୁଣି ସକାଳ କ୍ଲାସ୍ କେତେଟା ଧରୁଛ? 8ଟାରେ ଧରିବ କେତେଟା ଯାଏ? 8ଟା। କେଉଁଦିନ ଗୀତ ଲେଟ୍ ଟିକେ ସରିବା ପାଇଁ 1:30 ହେଇଯାଉଛି, ଗୋଟେ ଆଉ ମିନିମମ୍ 12:30 ଗୋଟେ ଆଉ 12:30 ହେବ। ଆଉ ଏଇଆ କଥା, ଭୋକ ଲାଗିଲା ପଳେଇଆଲି ଗାଧୋଇକି। ପ୍ରବଳ ପରିଶ୍ରମ। ଆଉ କ୍ଲାସ୍ ସାରି ବର୍ତ୍ତମାନ ସାରେ ଫେରିଲେ, ପିଲାମାନେ ସବୁ ଥଣ୍ଡା ପିଉଛନ୍ତି।
ଆମର ଡ୍ୟାନ୍ସ ସାର୍ ଚନ୍ଦନ ସାର୍ ସାର୍ କ'ଣ ଏଇ ଗୋଟାଏ ଦେଢ଼ଟା ଯାହା କ୍ଲାସ୍ ହେଉଥିଲା ନମସ୍କାର। ପିଲା ବୋଧେ ଲେଟ୍ରେ ଆଜି ଆସିଲେ ନା ପିଲା ତ ଲେଟ୍ରେ ଆସିଲେନି, ପିଲା ଆମେ ଟାଇମ୍ରେ ଆସୁଛନ୍ତି, ଭଲ କୋଅପରେସନ୍ କରୁଛନ୍ତି। ଥ୍ୟାଙ୍କ ୟୁ। ନୂଆ ଡ୍ୟାନ୍ସ ହେଉଛି ଆଉ ପିଲାମାନେ ବହୁତ କୋଅପରେଟ୍ କରୁଛନ୍ତି, ଭଲ କରୁଛନ୍ତି। ଡ୍ୟାନ୍ସ ସମ୍ବଲପୁରୀ ଡ୍ୟାନ୍ସ ଆମେ ସମ୍ବଲପୁରୀ ଏରିଆ ବସିବା ନା, ସେଥିରେ ଗୋଟେ ସମ୍ବଲପୁରୀ ନଷ୍ଟପଟେ କରୁଥିଲୁ। ବେଲରେ ବେଲ ଆଉ କଲମି ଆମ୍ବ କଲା ବାଇଗଣ ତାପରେ ଗୋଟେ ଗୀତ ଏମିତି କରୁଛୁ ସମ୍ବଲପୁରୀ ନନ୍ଷ୍ଟପ୍ ନଷ୍ଟପ ଆଉ ଦେଖିବା କେତେ ଦୂର ଲୋକ ରିସିଭ୍ କରୁଛନ୍ତି। ଆଜ୍ଞା ନମସ୍କାର, ଥ୍ୟାଙ୍କ ୟୁ। ବର୍ତ୍ତମାନ ଆମର ପିଲାମାନେ ସବୁ କ୍ଲାସ୍ ସାରି ଆସି ଥଣ୍ଡା ପିଉଛନ୍ତି। ଆମର ଏନର୍ଜି ଛୁଆ ନେଉଛନ୍ତି। ଆଜ୍ଞା